ସାଙ୍ଗମାନେ ପୁଣି ଚାଷ ଆପଣଙ୍କ ପାଇଁ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆଜି ଯାଉଛୁ ଆମେ ବାରିପଦା ହାଟ କି ହାଟ ସେଟା ହେଲା ମକର ହାଟ ଆପଣଙ୍କୁ ବୁଲେଇବି ନିଶ୍ଚୟ କି ପାଇଁ ନା ଆମ ମୟୂରଭଞ୍ଜର ସବୁଠୁ ବଡ଼ ପର୍ବ କୁହନ୍ତି ମକରକୁ ଆଉ ମକରରେ ଦେଖିବ ପୁରା ଯେତେ ସବୁ ଲୋକ ସବୁ ନୂଆ ଡ୍ରେସ୍ ତାମାନେ ନୂଆ ଡ୍ରେସ୍ ଡ୍ରେସ୍ ସବୁ ପୁରା ପିଠାପଣା କରିକି ପୁରା ମକରଟା ସବୁଠୁ ବଡ଼ କହିଲେ ସେଲିବ୍ରେସନ୍ ସେଇଟା ହିଁ ତ ସେଇ ହାଟଟା ଅଛି ସବୁ ଗାଁର ଆଖପାଖ ଗାଁର ସବୁ ମୟୂରଭଞ୍ଜ ଭିତରେ ଆମ ବାରିପଦା ଭିତରେ ସବୁ ହାଟକୁ ହିଁ ଆସିଥିବେ ଆମର ତ ବଡ଼ ସଡ଼ ହିଁ ପୁରା ହାଟ ହୁଏ ତ ସେଇଟା ଆପଣଙ୍କୁ ଦେଖେଇବି ତ ଆଶା କରୁଛି ଆପଣମାନେ ପସନ୍ଦ କରିବେ ଆଉ ଆମ ମୟୂରଭଞ୍ଜ ପାଖାପାଖି ଲୋକ ତ ନିଶ୍ଚୟ ଆସିଥିବେ ଭାଇ ସେ ହାଟକୁ ତ ଦେଖବା ଚାଲ କେମିତି କି ହାଟଟା ହେଉଛୁ ତ ଯିବା ଚାଲ ସାଙ୍ଗ ଏବେ ହାଟ ଭିତରେ ଢୁକିବା ଆଉ ହାଟ ଭିତରେ ତ ଆପଣଙ୍କୁ ଦେଖେଇବି ତ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ ଓକେ ଦେଖ କେମିତି ଭିଡ଼ ଲାଗିଛି ଏଇଠି ତ ଷ୍ଟାର୍ଟ ହେଲା ଏବେ ଭିଡ଼ଟା ତ ଏବେ ଭିତରକୁ ଯିବା ଭିତରଟା ଦେଖେଇବା ଆପଣମାନଙ୍କୁ ତ ଦେଖୁଥାଉ ଆଉ ପସନ୍ଦ ବି ଆପଣଙ୍କୁ ଆସିବ ଯେ ଆମ ବାରିପଦା ହାଟଟା ଓକେ ମଉସା ଏକି ମାନେ କି ଗୁଡ଼ କୁନ୍ଦା ଓହୋ ସେ ନିଜେ ବନେଇଛ ନା ଆଜ୍ଞା ସାଙ୍ଗମାନେ ଭିତରଟା ତ ଦେଖେଇଲି ଆପଣମାନଙ୍କୁ ତ ଏବେ ଡ୍ରେସ୍ ଦୋକାନ ଆଡ଼େ ଯିବା ଡ୍ରେସ୍ ଦୋକାନରେ ବି ଆପଣମାନଙ୍କୁ ଦେଖେଇବି ତ କଣ୍ଟିନ୍ୟୁ ରହିଥାଉ ବ୍ଲକ୍ରେ ଯେ ଆମ ଡ୍ରେସ୍ ଦୋକାନ କେତେ ବସିଛି କେତେ ନାହିଁ ସବୁ ଦେଖେଇବି ଆପଣଙ୍କୁ ଓକେ ଆମ ହାଟରେ ଦୁଇଟା ଶହେ ଏଇ ସାର ନା ସବୁ କାହା କେତେ ଲେଖା ଶାଢ଼ୀଗା ଶହେ ଟଙ୍କା ବଢ଼ିଆ ହେଇଛି ଶାଢ଼ୀଗା ମାନେ ଗାମଛା କା ଦେଖ କେତେ ଲେଖା କାକା ଏ ଅଜା ଏଇକା ଏଇକା କାକା ଏଇକା ଅଜା 250 ବଢ଼ିଆ ହେଇଛି ଅଜା ଆଜ୍ଞା ଏଇ ଏଇକା ଏଇକା କେତେ ଲେଖା ଏଇକା ଆଜ୍ଞା ଆଜ୍ଞା 180 ଏଇକା ଆଉ ଏଇକା 450 ବାବାରେ ବଢ଼ିଆ ହେଇଛି ବାକି ଭାଇ ସାର୍ଟ ଏଇଟା କେତେ ଲେଖା ହଁ କିଏ ବ୍ଲାକ୍ଟା 250 କେତେ ଲେଖା ଆଜ୍ଞା ଫଟୋ ନାଇଁ କ ଭିଡ଼ିଓଟା ବନାଉଛୁ କୁହ ଦାମ କେତେ ଲେଖା 1350 ବଢ଼ିଆ ବଢ଼ିଆ ହେଇଛି ମକର ପରା ନାଇଁ।
para lo que se me. Pero voy a draw the line. Que yo ya sé que de ti. I got to stay away, got to stay away. Sé que como un trofeo quiere tenerme. Pero I don't need no one. Que yo ya sé que de ti. I got to stay away, got to stay away. No, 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 baby, no, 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 set back. Okay. বাহারিবা চলো দেখাই দিলি তো বারিপদা হাট আপনাদের আশা করুছু আপনাদের পছন্দ করবে আমার হাটটা তো এইটা কই কি আমার ব্লগটা অফ করুছু দেখাও পনি নেক্সট ভিডিওরে আর যদি পছন্দ আসলা ভিডিওটা তাহলে লাইক শেয়ার সাবস্ক্রাইব করব আর কমেন্টে নিশ্চয় জানাবো কেমতি কি লাগলো ওকে।